ଆସୁଛି ପାର୍ବଣ ଋତୁ, ଧରାପୃଷ୍ଠକୁ ଅବତରଣ କରିବେ ବିଘ୍ନହର୍ତ୍ତା ଗଣେଶ। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛନ୍ତି ମୂର୍ତ୍ତି କାରିଗର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆରେ ଗଜାନନଙ୍କ ଭଳିକି ଭଳି ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। କିଏ ମୂର୍ତ୍ତିରେ ରଙ୍ଗ ଦେଉଛି ତ କିଏ ମାଟିର ଲେପ ଦେଉଛନ୍ତି, ଗ୍ରାହକଙ୍କ ଇଚ୍ଛା ଅନୁସାରେ ଚାଲିଛି ମୂର୍ତ୍ତି ତିଆରି। ଆଉ ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଦଶ ହାତ ଥିବା ଗଣେଶ ମୂର୍ତ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ପାଖାପାଖି 50ରୁ ଅଧିକ ପ୍ରକାର ମୂର୍ତ୍ତି ତିଆରି କରି ଗ୍ରାହକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି କାରିଗର। 200 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ରହିଛି ମୂର୍ତ୍ତିର ଦାମ। ତେବେ ଚଳିତ ବର୍ଷ ଭଲ ବ୍ୟବସାୟ ପାଇଁ ଆଶା ରଖିଛନ୍ତି କାରିଗର। 5-6 ଜଣ କାମ କରୁଛେ, ମୂର୍ତ୍ତି 40-45ଟା ମୂର୍ତ୍ତି ହେଉଛି, ହେଇଗଲା 20-22 ଦିନ 25 ଦିନ ହେଇଯିବ। ଗଣେଶର ଭେରାଇଟି ରକମ ବନାଣିଆ ହେଇଛି, ମୂର୍ତ୍ତି ବହୁତ ରକମର ଅଛି, ମୋଟାମୋଟି ରେଟ୍ ନାହିଁ ମାନେ ପଇସା ନାହିଁ। ଆରକି ସବୁଠୁ ଭଲ ଏଇ ଭିତରେ ସବୁଠୁ ଭଲ ମୂର୍ତ୍ତି କେଟା ଭଲ ମୂର୍ତ୍ତି ଅଛି ହେଇ ପାଖ ଗୋଟେ ଅଛି। କ'ଣ ବନା ହେଇଛି? 10 ହାତ ଦୁର୍ଗା ଷ୍ଟାଇଲରେ ହେଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିରେ ମଧ୍ୟ ଜୋରଦାର ଚାଲିଛି ମୂର୍ତ୍ତି ନିର୍ମାଣ। ଗ୍ରାହକଙ୍କ ଚାହିଦା ଅନୁସାରେ ତିଆରି ହେଉଛି ବିଭିନ୍ନ ମୂର୍ତ୍ତି। କାରିଗରମାନେ ଦିନରାତି ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରିରେ, କିଏ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛି ତ କିଏ ମାଟି ଲେପୁଛି। ଏଠାକାର କାରିଗରମାନଙ୍କର ମୂର୍ତ୍ତିର ଚାହିଦା ଥିବାରୁ ପୂଜା କମିଟିର ସଦସ୍ୟମାନେ କାରିଗରଙ୍କୁ ମୂର୍ତ୍ତି ପାଇଁ ଆଗୁଆ ବୋଇନା ଦେଉଥିବା ନେଇ କହିଛନ୍ତି। ଆଉ ଆମର ତ ଯେତେବେଳେ ଏଇ ଲାଇନ୍ରେ ଚାଲିଯାଇଛି, ଅଲଗା କାମ ତ ଆଉ କରିପାରୁନି, ଏଇ କାମରେ ବ୍ୟସ୍ତ ରହୁଛି ଟିକେ, ଯାହା ହଉ ଚଳୁଛି ଆଉ। ଆମର ଯେଉଁ ପରିଶ୍ରମ ହେଉଛି ସେ ପରିଶ୍ରମ ବାବଦକୁ ପଇସା ନାହିଁ, ଆମର ଦିନ ରାତି ଖଟୁଛି ଚାଲିଛି ଆଉ। ଆଗରୁ ରେଟ୍ କମ୍ ଥିଲା, ସେର ଆଗରୁ ଯାହା ହେଉଥିଲା, ଏବେ ଆଉ ସେଭଳିଆ ନାହିଁ। ଶିଳ୍ପ ଏବଂ ଶିଳ୍ପୀ ଆର୍ଥିକ ଅଭିବୃଦ୍ଧିର ମୂଳଦୁଆ ହୋଇଥିବା ବେଳେ ଆଜି ବି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କଳାକୃତି ଜିଲ୍ଲା ତଥା ଜିଲ୍ଲା ବାହାରେ ସୁନାମ ଆଣିଛି। ମାଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।